ଡାଲିକୁ ଆମେ ସବୁଦିନ ଗୋଟେ ପ୍ରକାର ଖାଇଥାଉ। ଆଜି କିନ୍ତୁ ମୁଁ ଡାଲିର ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାକି ଆପଣ ଥରେ ବନେଇଦେବେ, ଆପଣଙ୍କୁ ଆଉ ନେକ୍ସଟ କିଛି ବି ତରକାରୀ ଦରକାର ପଡ଼ିବନି। କେବଳ ଡାଲିରେ ଆପଣ ଭାତ ଖାଇଦେବେ, ରୁଟି ମଧ୍ୟ ଖାଇଦେବେ। ଆକୁ ବନେଇକି ଖାଇଲା ପରେ ଆପଣଙ୍କ ଘର ଲୋକ ପ୍ରଶଂସା ହିଁ ପ୍ରଶଂସା କରିବେ। ତ ଆଜି ମୁଁ ସେମିତି କିଛି ରେସିପି ନେଇକି ଆସିଛି। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ମୁଁ ହରଡ଼ ଡାଲି ନେଇଛି। ହରଡ଼ ଡାଲିରେ ଗୋଟେ ଟେଷ୍ଟି ଡାଲି ରେସିପି ବନେଇବା ପାଇଁ ମୁଁ ଗୋଟେ ଗିନା ହରଡ଼ ଡାଲି ନେଇଛି। କାହିଁ ଆମେ ମେଜରମେଣ୍ଟ କରିକି ନେବା, ଯେତିକି ଡାଲି ନେବା ସେଇ ଅନୁସାରେ ପାଣି ମଧ୍ୟ ନେବା। ସେଇ ଅନୁସାରେ ମୁଁ ଗୋଟେ ଗିନାରେ ଗିନାଏ ହରଡ଼ ଡାଲି ନେଇଛି। ଆଉ ହରଡ଼ ଡାଲିକୁ କ'ଣ କରିବେ ନା, ପୁରା 4ରୁ 5 ଥର ଭଲସେ ତାକୁ ପୁରା ହାତରେ ରଗଡ଼ି ରଗଡ଼ି ଧୋଇବେ। କାହିଁକିନା ହରଡ଼ ଡାଲିକୁ ଆପଣ ଯେତେ ଧୋଇବେ, ତା'ର ଯାହା ସବୁ ମଇଳା ଅଂଶ ଥିବ ତାହା ସବୁ ବାହାରିଯିବ ଆଉ ଡାଲିଟା ଆମର ପୁରା ସଫା ଦେଖାଯିବ। ତ ସେଇଥିପାଇଁ ମୁଁ ହରଡ଼ ଡାଲିକୁ ପୁରା 5 ଥର ଏଠି ଧୋଇ ଦେଇଛି। 5 ଥର ଧୋଇକି ଏବେ ମୁଁ ତାକୁ ସଫା କରିକି ନେଇକି ଆସିଅଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ ପାଇଁ ମୁଁ ଗୋଟେ କୁକର୍ ନେଇକି ପଳେଇ ଆସିଛି। କୁକର୍ରେ ଯେଉଁ ହରଡ଼ ଡାଲିକୁ ମୁଁ ଧୋଇକି ରଖିଥିଲି, ତାକୁ ସେ କୁକର୍ରେ ଢାଳି ଦେଇଛି। କୁକର୍ରେ ଢାଳି ସାରିଲା ପରେ ଏବେ ପକାଇବି ସେଥିରେ ଗୋଟେ ଚାମଚ ହଳଦୀ। ତ ଗୋଟେ ଚାମଚ ହଳଦୀ ପକାଇ ସାରିଲା ପରେ ଏବେ ମୁଁ ପକାଇବି ଗୋଟେ ଚାମଚ କାଶ୍ମୀରୀ ଚିଲି, କାହିଁକିନା ଏଦ୍ୱାରା କଲର୍ ବହୁତ ଭଲ ଆସିଥାଏ। ତାପରେ ଜିରା ଗୁଣ୍ଡ ଗୋଟେ ଚାମଚ ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ। ଧନିଆ ଗୁଣ୍ଡକୁ ପକାଇ ସାରିଲା ପରେ ତାପରେ ଆମର ଭଲ ବାସ୍ନା ପାଇଁ ପକାଇ ଦେଇଛି ଗୋଟେ ଚାମଚ ଗରମ ମସଲା। ତାପରେ ନେଇଛି ଭଲ ବାସ୍ନା ଆସିବା ପାଇଁ 2ଟି ତେଜପତ୍ର। ତେଜପତ୍ର ପକାଇ ସାରିଲା ପରେ ତାପରେ ସ୍ୱାଦ ଅନୁସାରେ ପକାଇ ଦେଇଛି ଲୁଣ। ମୋତେ ଯେତିକି ଲୁଣ ଦରକାର ମୁଁ ସେଇ ଅନୁସାରେ ପକାଇଛି, ଆପଣ ଆପଣଙ୍କ ହିସାବରେ ଲୁଣ ନେଇପାରିବେ। ତେବେ ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଏବେ ପାଳି ହେଲା ଟିକେ ଅଦା ରସୁଣ ଛେଚା ପକାଇବାର। ଏହାଦ୍ୱାରା ବାସ୍ନା ବି ବହୁତ ସୁନ୍ଦର ଆସିଥାଏ ଏବଂ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ମଝିରୁ କାଟିକି ନେଇଛି। ଆପଣ 2 3ଟା କଞ୍ଚା ଲଙ୍କା ଚୁନ ଚୁନ କାଟିକି ନେଇପାରିବେ, କାହିଁକିନା ମୋ ଘରେ ପିଲା ଅଛନ୍ତି, ତ ସେଥିପାଇଁ ମୁଁ ଗୋଟେ ଲଙ୍କାକୁ ଭାଙ୍ଗିକି ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଚୁନ ଚୁନ କାଟିକି ନେଇଯାଇଛି ଆଉ 2ଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚୁନ ଚୁନ କାଟିକି ନେଇଯାଇଛି। ଏବେ ଟିକେ ସେଥିରେ ପକାଇଥିଲି ଗୋଟେ ଚାମଚର ସୋରିଷ ତେଲ। ଗୋଟେ ଚାମଚ ସୋରିଷ ତେଲ ପକାଇ ତାକୁ ପୁରା ହାତରେ ଭଲସେ ମିଶାଇବି, ତାକି ଆମର ଯେଉଁ ଡାଲି ସହିତ ସବୁ ଯେମିତି ପରସ୍ପର ଭଲସେ ପୁରା ମିଶିଯିବେ। ଏବେ ସାଙ୍ଗମାନେ, ଡାଲିକୁ ମୁଁ ଭଲସେ ପୁରା ମିଶାଇ ଦେଲି। ମିଶାଇ ସାରିଲା ପରେ ଏବେ ଆବଶ୍ୟକ ଅନୁସାରେ ଦେବି ପାଣି। ତ ମୋତେ କେତେ ପାଣି ଲାଗିଲା ଆପଣଙ୍କୁ ମୁଁ ଏବେ ପୁରା ତା'ର ମେଜରମେଣ୍ଟ କହିଦେଉଛି। ଯେଉଁ ଗିନାରେ ମୁଁ ମାପିକି ଡାଲି ନେଇଥିଲି, ସେଇ ଗିନାରେ ମୁଁ 3 ଗିନା ପାଣି ଦେଇଛି। ମାନେ ଆପଣ ଯଦି ଗୋଟେ କପ୍ ଡାଲି ନେବେ, ତ ସେଇ ଅନୁସାରେ 3 ଗୁଣା ପାଣି ଦେବେ। ତ ପାଣି ଦେଇ ସାରିଲା ପରେ ମୁଁ ଟିକେ ତେଲ ଗ୍ରୀସ୍ କରିଦେଉଛି କୁକର୍ର ପଛପଟେ, ତାକି ପାଣି ଏହା ଦ୍ୱାରା ବାହାରିବନି। ତ ୟାକୁ ସବୁ ଦେଇ ସାରିଲା ପରେ ଏବେ ମୁଁ ତାକୁ ଗ୍ୟାସ୍ରେ ବସାଇଦେବି ମିଡ଼ିୟମ୍ ଆଞ୍ଚରେ 2ଟି ସିଟି ଆସିଲା ପର୍ଯ୍ୟନ୍ତ। ଏବେ ସାଙ୍ଗମାନେ, ମୋର ଡାଲି ପୁରା ପରଫେକ୍ଟ ଭାବରେ ସିଝି ଯାଇଛି, ଯେପରି ମୋତେ ଦରକାର ଥିଲା। ଏବେ ତାକୁ ମୁଁ ଟିକେ ଭଲସେ ଗୋଳେଇ ଦେବି, ପରସ୍ପର ସାଙ୍ଗେ ସବୁ ମିଶାଇ ଦେବି। ତ ଦେଖନ୍ତୁ, ଏବେ ଡାଲିର ମୋର କେତେ ସୁନ୍ଦର ଭାବେ ପୁରା ସିଝି ଯାଇଛି। ମୋତେ ଏଇପରି ହିଁ ଦରକାର ଥିଲା। ସାଙ୍ଗମାନେ, ଡାଲି ତ ମୋର ପୁରା ସିଝିଗଲା। ଏବେ ପାଳି ଆସିଲା ସବୁଠୁ ଇମ୍ପୋର୍ଟାଣ୍ଟ, ଯାହାକି ହେଲା ଡାଲିରେ ତଡ଼କା ଲଗାଇବାର। ତ ତଡ଼କା ଲଗାଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ଗରମ କରିଦେଇଛି। ଗରମ କରିସାରିଲା ପରେ ସେଥିରେ ସୋରିଷ ତେଲ ନେଇଯାଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ମୁଁ ସୋରିଷ ତେଲ ପକାଉଛି, କାହିଁକିନା ଏହାଦ୍ୱାରା ବଢ଼ିଆ ବାସ୍ନା ଆସିଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ତାପରେ ପଞ୍ଚ ଫୁଟଣ କିଛି ନେଇ ସେଥିରେ ପକାଇ ଦେଇଛି। ଏବେ ପଞ୍ଚଫୁଟଣ ମୋର ଭଲସେ ଫୁଟିଗଲାଣି। ଏବେ ଗୋଟେ ଶୁଖିଲା ଲଙ୍କା ନେଇ ତାକୁ 2 ଖଣ୍ଡ କରିକି ତା ଦେହରେ ପକାଇ ଦେଇଛି। ଶୁଖିଲା ଲଙ୍କା ମୋର ଭାଜି ହେଇଗଲା ପରେ ମୁଁ ଟିକେ ଘିଅ ପକାଇ ଦେଇଛି, କାହିଁକିନା ଘିଅ ପକାଇବା ଦ୍ୱାରା ଏହା ବାସ୍ନା ପୁରା। ଶେଷରେ ମୁଁ ସବୁ ଡାଲି ତକ ସେଇ ଫୁଟଣରେ ଛାଡ଼ିଦେଲି। ଏବେ ଆମର ତଡ଼କା ବି ହେଇଗଲା ଡାଲିରେ। ତ ତଡ଼କା ହେଇସାରିଲା ପରେ ତାକୁ ଭଲସେ ଟିକେ ମୁଁ ଗୋଳେଇ ଦେଲି। ସାଙ୍ଗମାନେ, ଏତେ ବାସ୍ନା ଦେଉଥିଲା ସେ ଡାଲି, କହିବେନି। ଆପଣ ନିଜେ ବନାନ୍ତୁ, ତାପରେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ କି ଆପଣଙ୍କୁ ରେସିପି କିପରି ଲାଗିଲା। ଆଉ ଶେଷରେ କିଛି କଟା ଧନିଆ ପତ୍ରକୁ ପକାଇଦେଲି। ସାଙ୍ଗମାନେ, ଏବେ ଆମର ବନିଗଲା ଗରମ ଗରମ ହରଡ଼ ଡାଲି। ଆକୁ ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ଆମକୁ ତ ଖାଇକି ବହୁତ ଟେଷ୍ଟି ଲାଗିଲା। ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜିର ବ୍ଲଗ୍ ଏଇଠି ସାରିଛି, ରହୁଛି, ନମସ୍କାର।